ଭାଇ ବର୍ତ୍ତମାନ ଟାଇମ୍ ଆସିକି ଦେଖନ୍ତୁ, ରାତି 2:33 ହେଲାଣି। ଆପଣଙ୍କୁ କେତେ ଦିନ ପୂର୍ବରୁ ଭିଡ଼ିଓ ବନେଇକି ଦେଖେଇଥିଲି, ଆମର ରାତିରେ ଏଇ କବାଟଟା କିଏ ବାଡ଼ଉଛୁ, ଛାତ ଉପରେ କବାଟ କିଏ ବାଡ଼ଉଛୁ, ଆଜି ପୁଣି କବାଟ ବାଡ଼ଉଛୁ, ରାତି 2:30 ବେଳକୁ କବାଟ ବାଡ଼ଉଛୁ। ଶୁଣିକି ଆମେ 2 ଜଣ ଉଠିକି ବସିଛୁ ବର୍ତ୍ତମାନ, ହେଲା ଏଇଟା ଅର୍ଥ। ଆପଣଙ୍କୁ ଦେଖେଇଥିଲି ପୁରା କବାଟ ସାଉଣ୍ଡ, ଦେଖ ଏବେ ଶୁଣାଇଥିଲା ସାଙ୍ଗେ ସାଙ୍ଗେ, ହେଲା ଟର୍ଚ୍ଚଟା ଦିଏ ଶୁଣିପାରୁଛ, ତୁମେ ଥାଅ ଆସିବନି। ମା ତ ଶୋଇପଡ଼ିଛନ୍ତି ବୋଧେ ଉପରେ, ହେଇ ଦେଖ ସାଉଣ୍ଡ ମୁଁ କହିଥିଲି ନା ଆପଣଙ୍କୁ ଶୁଣାଉଛୁ। ମା ଓ ମା ଆସୁନ ଟିକେ, ବା ଗୁଡ଼ାକ ନା ଆସ ଆସ ଟିକେ, କବାଡ଼ି କିଏ ବାଡ଼ଉଛି ପୁଣି ଛାତ ଉପର। ହଁ ଆସନା ଆସନା ଟିକେ ଜଲ୍ଦି, ମୁଁ ଆପଣଙ୍କୁ କହିଥିଲି ନା ଆଗରୁ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇଛି, ହେଲା। ଭାଇ ଶୋଇଥିଲେ ହଠାତ୍ କିନା ସାଉଣ୍ଡ ପୁରା ବହୁତ ଜୋରରେ ଶୁଣା ହେଲା, ଶୁଣିକି 2 ଜଣ ଯାକ ଆମେ ଉଠିକି ଛିଡ଼ା ହେଇଛୁ। ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରା ଅନ୍ କଲି, କ୍ୟାମେରା ଅନ୍ କଲି, ଦେଖ ପୁଣି ସାଉଣ୍ଡ ଶୁଣା ହେଇଛି। ବହୁତ ଜଣ କହୁଥିଲେ ମାନେ ଆସନା ଆସନା ଆସନା, ହଁ ସେ ଆଗରୁ ଯେମିତି ବାଡ଼ୁଥିଲା ସେଇଭଳି। ଉପର ଚାଲ ଯିବା, ଚାଲ ମା ଟିକେ ଏଇଠି ଭିତରେ ରହିଥାଉ ନା, ସେଇଠି ରୁମ୍ରେ ଥାଉ ଯାଇକି ମା କବାଟ ସାଉଣ୍ଡ ଶୁଣ, ରୁହ ମୁଁ ଯାଏ ଆଗରେ। ନାଇଁ ଆଗରୁ ସେମିତି କେତେଥର ସାଉଣ୍ଡ ଶୁଣାଇଛି, ଏପଟେ ଶୁଣା ହେଇଛି, ମୁଁ ନିଜେ ଶୁଣିଛି କେତେ ଜୋର, ତୁମେ ବି ତ ନିଜେ ଶୁଣିଛ ସାଉଣ୍ଡ କେତେ ହେଉଥିଲା। ଏପଟେ ଦେଖି ଆସୁନ, କେହି ତ ନାହିଁ ଏପଟେ ବି, କେହି ନାହିଁ ଏପଟେ ବି, କେହି ନାହିଁ। ତୁମେ ନିଜେ ବା ଶୁଣିଛ ନା ସାଉଣ୍ଡଟା ପୁରା ଧଡ଼ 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 ଶୁଣା ହେଲା, ବହୁତ ଜୋର ଶୁଣା ହେଉଥିଲା, ବହୁତ ଜୋର ଶୁଣା ହେଉଥିଲା ପୁରା। ମୁଁ ନିଦ ଭାଙ୍ଗିଛି ଶୋଇଥିନି, ମୁଁ ଫ୍ୟାନ୍ ଚଲେଇ ନଥିଲି, ହାବା ଟିକେ ଟିକେ ଲାଗୁଥିଲା ସେ ଝରକା ପଟେ, ଫ୍ୟାନ୍ ଚଲେଇ ନଥିଲି, ସାଉଣ୍ଡ ବହୁତ ଜୋର ଶୁଣା ହେଲା ଶୁଣିକି ଆସିଛି। ଚୋର ଏପଟେ ଆସିବ କେମିତି, ଆପଣ ଉଠିବା ପାଇଁ କିଛି ରାସ୍ତା ନାହିଁ, ଏଇଟା ଥରେ ବୋଧେ ନୁହେଁ, ତୁମେ ତ କେତେଥର ଶୁଣିଲନି ଭାଇ, ଆଗରୁ କେତେଥର ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇଛି, ସାଉଣ୍ଡ ବି ଶୁଣେଇଛି, ହେଲା। ଆଜି ଆପଣ ସାଉଣ୍ଡ ଶୁଣିଛନ୍ତି କି ନାହିଁ ମୁଁ ଜାଣିନି, ଦେଖ ଇଏ ରହିଲା ଆମ ରୁମ୍ଟା, ଏଇଠି ରହୁଛି, ଏଇଟା ହେଉଛି ଝରକା, ରାତି 2:30 ପାଖାପାଖି ଟାଇମ୍ ହେଲାଣି ଆସିକି, ନାଇଁ ଏତେ ପୂର୍ବରୁ ଆସିପାରିବନି। ଚାଲ ତଳକୁ ପଳେଇଯା, ତୁମେ ତଳକୁ ଚାଲ, ମୁଁ ଲଗେଇଦେବି, ମୁଁ ଲଗେଇଦେବି, ଚାଲ ଟାଇମ୍ 2:30 ହେଲାଣି ଆସିକି, ଏଥର ପୁରା ମୁଁ ତା ଭିତରେ କେଉଁଠୁ ଆସିବି, ମୁଁ ସାଙ୍ଗେ ସାଙ୍ଗେ ଆସି ଲାଇଟ୍ ଜଳିଯିବ ଏଠି, ଭୂତ ନହେନେ କିସ ଆଟୋ ଆଟୋ ଗୋଟେ ନୂଆ ନାଁ ବାହାରିଲାଣି, ସେ ସାଉଣ୍ଡଟା ହେଉଛି କହିଲେ ଆଟୋ ଗୋରୁ ଭୂତ, ସେଦିନ କହିଲେ ଗୁମା ଭୂତ। ବାବା ତୁମେ ତ ସେଦିନ ତୁମ ସେଠି ଦେଖିଥିଲ, ତୁମ ରୁମ୍ ଦେଖିଛି, ସେଟା ସେଦିନ ସେଠି ଦେଖିନି, ତା ଆଗରୁ ଥର ମୁଁ ଦେଖିଥିଲି ରାସ୍ତାରେ ବସିଥିଲା ସେ ଗୁମା ଭୂତ।
ସେ ତୁମର ଅନିର୍ଦ୍ଦିଷ୍ଟ କାଳ ଆଖ୍ୟା କାହାଣୀ। ରାତିରେ ଏଠି ଜାଣିଛ ନା, ଏଠି ଘର ଫର କାମ କମ୍ପ୍ଲିଟ୍ କରି ଏଠି ରୁହ ଆସିକି ହେଲା, ଏକ ଲାଇଟ୍ ରହିଲା ବେଳକୁ ଏଠି ପୁରା ଡେଞ୍ଜର। ତ ଫ୍ରେଣ୍ଡ ବର୍ତ୍ତମାନ ରୁମ୍କୁ ପଳେଇ ଆସିଛି, ବାବା କହୁଛନ୍ତି ଏଠି ଶୁଭନି ତଳକୁ ପଳେଇ ଯାଅ ହେଲା, ଗରମ ଯେ ଗରମ ଲାଗିଲାଣି, ଫ୍ୟାନ୍ଟା ଦେଇଛେ। କ'ଣ କରିବେ ଏଠି ସିଏ ଖାଉ ତଳକୁ ପଳାଅ। ନାଇଁ ନାଇଁ ଥାଉ, ଇଚ୍ଛା ନା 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 ଥାଉ, ନାଇଁ ନାଇଁ ଡରିବନି, ମୁଁ ତ ଅଛି, ତୁ ଶୋଇଯା, ମୁଁ ଡାକିବି ଯଦି ପୁଣି ସାଉଣ୍ଡ ହବ ହେଲା। ଆରେ ସାଉଣ୍ଡ ଏଇଟା ଥରେ ଦେଉନି, କେତେ ଥର ହେଲାଣି ନା ନା ଭଗବାନ ଦେଖିଛି। ଆରେ ସେ ସାଉଣ୍ଡଟା ତ ହେଲା, ବାହାରେ ପଟୁ ମୁଁ ଟିକେ ଦେଖିଦିଅରୁ ଲାଇଟ୍ ମାରିକି। ଆରେ ଏଇଟା ଗୋଟେ ଥର ହେଇଥାନ୍ତା ଗୋଟେ କଥା, ମୁଁ ନିଜେ 50 ଥର ଶୁଣିଲିନି, ଭିଡ଼ିଓ ବନେଇକି ବୋଧେ 2-3 ଥର ମୁଁ ଦେଖେଇଛି, ସାଉଣ୍ଡ ଗୋଟେ ଥର ପୁରା ଶୁଣେଇଥିଲି। ଏଇଟା ରହିଲା ଛାତ ଉପର ଭିୟୁଟା, ଇଏ ହେଉଛି ଆମ ଘର, ଆମ ରୁମ୍ଟା ହିଁ ସେଇଠି ଦେଖନ୍ତୁ, ଝରକା ଦେଖାହେଉଛୁ ନା, ଏଇଭଳିଆ ଏରିଆ ପୁରା ଅଛି, ଏପଟଟା ଆମର ଜଙ୍ଗଲ ଭଳିଆ ଏରିଆଟା ଅଛି। ଏପଟେ କିଏ ଆସିବ ଯେ ରାତିରେ, ସେପଟେ ମୋ ବାଇକ୍ ଘରକେ ବି ଛିଡ଼ା ହେଇଛି ଏଠି, ଇଏ ହେଉଛି ଆମ ଘର। ଭାଇ ସାଉଣ୍ଡ ଆପଣ ନିଜେ ଶୁଣିନେଇ ବିଶ୍ୱାସ କରିଥାନ୍ତେ ହେଲା, କେତେ ଜଣ କହୁଥିଲେ ଭାଇ ସେମିତି ପବନରେ ହେଉଥିବ, ବିଲେଇ ମାଡ଼ କରୁଥିବ, ଭାଇ ପବନର ମାଡ଼ ସେଇଟା ନୁହେଁ କି ବିଲେଇର ମାଡ଼ ନୁହେଁ, ଆମ ରୁମ୍ କବାଟ, ଯେଉଁଟା ଆମ ରୁମ୍ କବାଟ ଅଛି ସେ କବାଟ ବି ମାଡ଼ ହେଇଛି, ଆଗରୁ ମୁଁ ଶୁଣେଇଛି କହିଛି ବି ହେଲା, ରୁମ୍ରେ ତ ଆଉ ପବନ ସେଠି ବାଜୁନି କି ସେଠି ଆସି ବିଲେଇ ସେତେ ଜୋର ମାଡ଼ କରିବନି, ପୁରା ଜୋର ଜୋର ବାଡ଼ିଲା ଟାଇପ୍ର, ଥରେ ଅଧେ ନୁହେଁ ବହୁତ ଥର ହେଲାଣି। କ'ଣ କରିବା, ତୁମେ ତ ବଡ଼ ବଡ଼ ଆ କରିକି ଆଇପାରିଲନି, ଗରମ ପୁରା ଅଲଗା ପ୍ରକାର ଲାଗୁଛି, ଟେନସନ୍ରେ ଟିକେ ବେଲକୋନି ଦେଖିଲେ, ଆଉ ବେଲକୋନିରେ ଆଗରୁ ଆମେ ଏଇଠି ଶୋଉଥିଲୁ ଜାଣିଛନ୍ତି ତ ଏଇ ଜାଗାରେ, ହଁ ପୁରା ଆମେ ଏଇଠି ଗୋଟେ ଆଗରୁ ମସଲା ପକେଇକି ଶୋଉଥିଲୁ, ଆଗରୁ ଭିଡ଼ିଓ ଯଦି ଆପଣ ଦେଖୁଥିବେ ବହୁତ ପୂର୍ବରୁ ଜାଣିଥିବେ ଏଇଠି ଶୋଉଥିଲୁ, ଏବେ ଶୋଇବା ଏଠି ଛାତରେ, ହଁ ଗୋଟେ ଥର ଛାତରେ ଶୋଇଥିଲେ ଆପଣ ଶୁଣିଲେ ଆସିଯାଇଛି, ଆମେ 2 ଜଣ ଯାକ ଛାତରେ ଶୋଇଥିଲେ ଅଧା ରାତିରେ, ଏଇଭଳିଆ 2:30 ହବ ପୁରା, ଯେମିତି ପୁରା ବହୁତ ସାରା ପାରା ବସିଲେ ଏକାସାରେ ହଳୁ କରିକି ଉଡ଼ିକି ଯାଉଛୁ, ଥରେ ଅଧେ ନୁହେଁ ବାରମ୍ବାର ଚାଲିଛି, ବାରମ୍ବାର ଚାଲିଛି, ମୁଁ ଉଠିକି ମଶାରୀ ଭିତରେ ବସିଛି, ଭିଡ଼ିଓ ବନେଇକି ସେତେବେଳେ କହିଥିଲି ବି ଆପଣଙ୍କୁ କେମିତି ସାଉଣ୍ଡ ହେଉଥିଲା ହେଉଥିଲା ହେଉଥିଲା, ଭାଇ ରାତି ସାରା ଶୋଇନି, ସକାଳ ଯାଏ ମୁଁ ସେମିତି ବସିକି ରହିଛି, କି ଡର ସେଦିନ ରାତିରେ, ବହୁତ ଦିନ ଏକା କଥା ନୁହେଁ, ଜଷ୍ଟ କେତେ ମାସ କାଠୁ ହବ କହିଲେ, ନା ବର୍ଷେ ହବନି, ବର୍ଷେ ହବନି, ଏଇ ଗରମ ଦିନ ଟାଇମ୍ରେ ଶୋଉଥିଲେ ହେଲା, ହଁ ତାହେଲେ ବର୍ଷେ ପାଖାପାଖି 6 ମାସ ନାତ୍ର ହବ ନା, ଏଇ ଶୀତ ଦିନ ପୂର୍ବରୁ ଜଷ୍ଟ ସେଇ ଟାଇମ୍ରେ ଶୋଉଥିଲେ ହେଲା, ବହୁତ ଖତରନାକ ଘଟଣା ଗୋଟେ ଘଟିଥିଲା ରାତିରେ, ସେଇଠୁ ଆଉ ଶୋଇଲେନି, ହଁ ତାପରେ ସେଇଠୁ ଶୋଇ ତ ହେଲାନି, ଏଇ ଛାତରୁ କିଏ ଉଠିକି ଏପଟେ ଦେଇକି ପାହାଚରେ ଗଲା ଭଳିଆ ସାଉଣ୍ଡ ହେଲା ରାତିରେ, ପୁଣି କେତେ ରଙ୍ଗ ସେ, ହଁ ହଁ ତୁମେ ଡର ନ ତ, ଡରିବାର ନାହିଁ କିଛି ହେଲା, ଭୂତ ଭୂତ ତାଙ୍କର ଦମ୍ ନାହିଁ ସାମ୍ନାକୁ ଆସିବା ପାଇଁ, ଏଇ ଯେଉଁ ଧଡ଼ଧାଡ଼ କରିବ ସାଉଣ୍ଡ କରିବ, ସେ ଭୂତ ଭୂତ କ'ଣ ଦେଖାଯିବ, ତାକୁ ସାମ୍ନାକୁ ଆସୁ ଦେଖିନେବି ତାକୁ। ଓକେ ଚାଲ ଟାଇମ୍ ବର୍ତ୍ତମାନ ଆସିକି କେତେ ହେଲାଣି ଦେଖିବା, 2:44 ଶୋଇପଡ଼ିବା, ହଉ ମା ଯାଅ ତୁମେ ଶୋଇପଡ଼େ, ଯା ଶୋଇ ଡାକିବି ଯେ ସାଉଣ୍ଡ ଫୋନ୍ ନା, ବାବା ପଳେଇଲେଣି କି, ବାବା ବିରାଟ ଗୋଟେ ଠେଙ୍ଗାଲି ଯାଇଛି, ବାସ୍। ତ ଫ୍ରେଣ୍ଡ ବର୍ତ୍ତମାନ ରୁମ୍ ଭିତରୁ ପଳେଇ ଆସିଲେ, କବାଟ ଲକ୍ କରିଦେଇଛି, ଏପଟେ ଝରକାଟାକୁ ପୁରା ଲକ୍ କରିଦେଇଛି, ଗେଲି ବର୍ତ୍ତମାନ ଏଇଠି ସେଇଭଳିଆ, ଡର ନା ତ ଟୋଟାଲି, ରାଣ ମୋ ରାଣ ଟୋଟାଲି ଡର ନା, ଟୋଟାଲି ଡରିବନି ହେଲା, ଡରିବାର କିଛି ନାହିଁ ହେଲା, ସେ କ'ଣ ସାଉଣ୍ଡ ହେଉଛି ଦେଖିବା କ'ଣ ଅଛି ହେଲା, ଓକେ ମୁଁ ଅଛି ତ ଡରିବାର ନାହିଁ, ତ ଜାଣିଛ ଭଲ ଲାଗି ନା ହେଲା, ଦେଖିବା କ'ଣ ହେଉଛି ହେଲା, ମୋତେ ଟୋଟାଲି ଏତିକି ଏତିକି ଟିକେ ବି ଡର ଲାଗିନି ହେଲା, କିନ୍ତୁ ଯେହେତୁ ଗୋଟେ ସାଉଣ୍ଡ ହେଉଛି ନା, କ'ଣ ସାଉଣ୍ଡ ହେଉଛି ସେଇଟା ଜାଣିବା ପାଇଁ ମୁଁ ନହେଲେ ଯଦି ଡରିଥାନ୍ତି ମୁଁ ବାହାରିକି ଯାଇନଥାନ୍ତି ଏଇ ରୁମ୍ରୁ ହେଲା, ବାହାରିକି ଯାଇ ପୁଣି ରାତିରେ ଖୋଜିକି ଆସିଲି କି ନାହିଁ, ମୋତେ ଖାଲି ଆଙ୍କ ପାଇଁ ଟିକେ ଡର ହେଲା, ଇଏ ଯଦି ମୁଁ ଡରିବିନି ମୋତେ ଭଲ ଲାଗିବନି, ତୁମର ଡରନ୍ତୁ ଟୋଟାଲି ସତରେ, ହଁ ଆଗରୁ ତ ଆପଣ ଦେଖିଛନ୍ତି ଗେଲି ମୋ ସାଙ୍ଗରେ ସାଙ୍ଗରେ ଧରି ଧରିକି ମୋତେ ଦୁଳୁ ଦୁଳୁ ହେଇକି ଯାଆନ୍ତି, ଆମେ ସେତେବେଳେ ଫ୍ୟାନ୍ ଚଲେଇ ନଥିଲୁ, ବର୍ତ୍ତମାନ ଫ୍ୟାନ୍ ଫ୍ୟାନ୍ ଚଲେଇ ଦେଇଛୁ, ବାସ୍ ଏବେ ଫ୍ୟାନ୍ ଚାଲୁଛି ଆମେ ଶୋଇଲୁ, ବାକି ରାତିରେ ଯଦି ପୁଣି ସାଉଣ୍ଡ ଫାଉଣ୍ଡ ହେଲା ତାହେଲେ ଦେଖେଇବି, ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ, ମାଲୁ 3 ହେଲାଣି, ଆଉ ଘଣ୍ଟେ 2 ଘଣ୍ଟା ଶୋଇଲା ବେଳେ ପୁଣି ଉଠେଇବାକୁ ପଡ଼ିବ, ଚାଲ
ସେଇ ବଢ଼ିଆ ଗଲି କାହିଁକି ହଉଛେ ଚାଲ ଗୁଡ଼୍ ନାଇଟ୍ କରିଦେବା ବାସ୍ ଅନ୍ଧାର ଚାଲ ଶୋଇଲି ବର୍ତ୍ତମାନ ସେଇଭଳି ଗୁଡ଼୍ ନାଇଟ୍ ଛାଡ଼ ଆଡ଼ଭାନ୍ସ ଘଣ୍ଟେ ଦୁଇ ଘଣ୍ଟା ପରେ ଗୁଡ଼୍ ମର୍ଣ୍ଣିଙ୍ଗ ହବ ସେଥିପାଇଁ ଆଡ଼ଭାନ୍ସ ଗୁଡ଼୍ ମର୍ଣ୍ଣିଙ୍ଗ ଆଉ ବର୍ତ୍ତମାନ ପାଇଁ ଗୁଡ଼୍ ନାଇଟ୍ ହେଲା ଚାଲ ଦେଖା ହବ କାଲି ସକାଳକୁ ରହୁଛୁ ବାଏ ଗୁଡ଼୍ ମର୍ଣ୍ଣିଙ୍ଗ ଫ୍ରେଣ୍ଡ କାଲି ରାତିରେ ଯେଉଁ ଘଟଣା ଘଟିଲା ତ ଆପଣ ଦେଖିଲେ ବାକି ସେସବୁ ଘଟଣା ଆମ ପାଇଁ କମନ୍ ହେଇସାରିଲାନି କାହିଁକି ନା ଅଧିକାଂଶ ଟାଇମ୍ ସେସବୁ ଘଟୁଛି ତାର ସଲ୍ୟୁସନ୍ ବର୍ତ୍ତମାନ ପାଇଁ ଆମ ପାଖରେ କିଛି ବି ନାହିଁ ବାକି ସେସବୁକୁ ନେଇକି ଆମେ ଆଗକୁ ଗୋଟେ କିଛି ଷ୍ଟେପ୍ ନେବା ପାଇଁ ଯାଉଛୁ ଯାହା ବି ନେବା ଆଗକୁ ଭିଡ଼ିଓରେ ମୁଁ ଆପଣଙ୍କୁ ନିହାତି ଦେଖେଇବି କହିବି ବାକି ଆପଣଙ୍କ ପାଖରେ ଯଦି ସେସବୁ ପ୍ରୋବ୍ଲେମ୍କୁ ନେଇ କିଛି ସଲ୍ୟୁସନ୍ ଅଛି ନିହାତି କମେଣ୍ଟ କରି ଜଣେଇବେ ଏବେ ପାଇଁ ସେ ଘଟଣାକୁ ଛାଡ଼ ଆପଣଙ୍କୁ ବର୍ତ୍ତମାନ ଗୋଟେ ବହୁତ ବଡ଼ ଅଫର୍ ବିଷୟରେ କହୁଛି ଯେଉଁ ଅଫର୍କୁ ୟୁଜ୍ କରିକି ଆପଣ ନିଜ ମୋବାଇଲ୍ରେ 2 ମିନିଟ୍ କାମ କରିକି 100 ଟଙ୍କା ଲେଖା ଇନକମ୍ କରିପାରିବେ ତା ବି ପୁଣି ଅନ୍ଲିମିଟେଡ୍ ଟାଇମ୍ ହଁ ଅନ୍ଲିମିଟେଡ୍ ଟାଇମ୍ କେମିତି କ'ଣ କରିବେ ସବୁକିଛି ଆଗକୁ କହିବେ ସବୁଠୁ ପ୍ରଥମେ ଚାଲନ୍ତୁ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖେଇ ଦେଉଛି ମୁଁ କେତେ କ'ଣ ଇନକମ୍ କରିଛି ଦେଖନ୍ତୁ ଇଏ ରହିଲା ମୋ ମୋବାଇଲ୍ ଦେଖନ୍ତୁ ଏଇ ଯେଉଁ 100 ଟଙ୍କା ଲେଖା ଆପଣ ଦେଖିପାରୁଛନ୍ତି ନା ଏ 100 ଟଙ୍କା ଲେଖା ଦେଖନ୍ତୁ ଅନ୍ଲିମିଟେଡ୍ କେତେ ସାରା 100 ଟଙ୍କା ଦେଖନ୍ତୁ ଆସି କେତେ ସାରା ଆପଣ ଦେଖନ୍ତୁ କେତେ ସାରା 100 ଟଙ୍କା ଆସି ଏମିତି ଆପଣ ବି ଇନକମ୍ କରିପାରିବେ ବାସ୍ 2 ମିନିଟ୍ ଲେଖା କାମ କରିବାକୁ ପଡ଼ିବ ହଁ ସବୁଠୁ ପ୍ରଥମେ ଆଉ ଗୋଟେ କଥା କ୍ଲିୟର୍ କରିଦେଉଛି ଏଇଟା କୌଣସି ସ୍ପନ୍ସର୍ ଭିଡ଼ିଓ ନୁହେଁ ସ୍ପନ୍ସର୍ କ'ଣ ହେଇଥାଏ ଆପଣ ଅଫର୍କୁ ତ ଆପ୍ଲାଏ କରିବେ କିନ୍ତୁ ଆପଣଙ୍କୁ ପଇସା ଇନକମ୍ ହବ କି ନାହିଁ କିଛି ବି ଗ୍ୟାରେଣ୍ଟି ନଥାଏ କିନ୍ତୁ ଏଇଟା ମୁଁ କ୍ଲିୟର୍ କରିଦେବି ଏଇଟା କୌଣସି ସ୍ପନ୍ସର୍ ନୁହେଁ ଆପଣ ଆରାମସେ ମୁଁ ଯେଉଁ ଷ୍ଟେପ୍ କହିବି ତାକୁ ଫଲୋ କରିବେ ଆରାମସେ ଆପଣ ଇନକମ୍ କରିପାରିବେ 100% ଗ୍ୟାରେଣ୍ଟି ସହିତ ଆପ୍ଲିକେସନର ଫ୍ରଣ୍ଟ ପେଜ୍ଟା ଆପଣ ଏଇଭଳିଆ ଦେଖିବା ପାଇଁ ମିଳିବ ଏଇଭଳିଆ ପେଜ୍କୁ ଆସିବା ପାଇଁ ଆପଣଙ୍କୁ ସବୁଠୁ ପ୍ରଥମେ କ'ଣ କରିବାକୁ ପଡ଼ିବ ଏଇ ଭିଡ଼ିଓରେ ଡେସ୍କ୍ରିପ୍ସନ୍କୁ ପଳେଇଯିବ ଗୋଟେ ଲିଙ୍କ୍ ମିଳିଯିବ ସେ ଲିଙ୍କ୍ରେ କ୍ଲିକ୍ କରିବେ ନହେଲେ କମେଣ୍ଟ ସେକ୍ସନ୍ ପଳେଇଯିବେ କମେଣ୍ଟ ସେକ୍ସନ୍ରେ ପିନ୍ କରାହେଇକି ଅଛି ଗୋଟେ ଲିଙ୍କ୍ ସେ ଲିଙ୍କ୍ରେ କ୍ଲିକ୍ କରିବେ ଲିଙ୍କ୍ରେ କ୍ଲିକ୍ କଲା ପରେ ଲିଙ୍କ୍ ଆପଣଙ୍କୁ ରିଡାଇରେକ୍ଟ କରିଦେବ ପ୍ଲେ ଷ୍ଟୋର୍କୁ ପ୍ଲେ ଷ୍ଟୋର୍ରୁ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ଦେଖିବେ ଆପଣ ସେ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିନେବେ ଇନଷ୍ଟଲ୍ କଲା ପରେ ଆପଣ ତାକୁ ଓପନ୍ କରିବେ ଓପନ୍ କଲା ପରେ ସେଠି ଆପଣଙ୍କୁ ଆପଣଙ୍କର ମୋବାଇଲ୍ ନମ୍ବର୍ ମାଗିବ ଆପଣ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର୍ ଅଛି ସେଇଟା ଦେଇଦେବେ ସେଇଠି ମୋବାଇଲ୍ ନମ୍ବର୍ ଗୋଟେ ଓଟିପି ଆସିବ ଓଟିପିକୁ ସେ ଜାଗାରେ ଦେଇଦେବେ ଦେଇଦେଲା ପରେ ଭେରିଫାଇ ହେଇଯିବ ଭେରିଫାଇ ହେଲା ପରେ ଆପଣ ଓପନ୍ କରିବେ ଏଇଭଳିଆ ପେଜ୍କୁ ଆସି ଏଇଭଳିଆ ପେଜ୍କୁ ଆସିଲା ପରେ ଏଇଠି ଆପଣଙ୍କୁ ସବୁଠାରୁ ଇମ୍ପୋର୍ଟାଣ୍ଟ କାମ କରିବାର ଅଛି କାହିଁକି ନା ଏଇଠି ଯେଉଁ କାମଟା କରିବେ ନା ସେଇ କାମକୁ ନେଇକି ଆପଣଙ୍କୁ ଆଗକୁ ଯାହା ବି ରିୱାର୍ଡ ମିଳିବ ସେଇ କାମକୁ ନେଇକି ଯଦି ଏଇଠି କିଛି ମିସ୍ କରୁଛନ୍ତି ଆଗକୁ ଆପଣ କୌଣସି କିଛି ବି ରିୱାର୍ଡ ମିଳିବନି ତ ସବୁଠୁ ପ୍ରଥମେ ଏଇ ପେଜ୍ଟା ଭଲକି ଦେଖନ୍ତୁ ମୁଁ କ'ଣ କରୁଛି ଏଇ ଜାଗାରେ ଦେଖନ୍ତୁ ଲେଖା ହେଇଛି ଏଇଠି ଏକ୍ସପ୍ଲୋର ନା ବି ଲେଖା ହେଇଛି ଏଇଠି ଦେଖନ୍ତୁ କେସ୍ ଲୋନ୍ ହେଲ୍ଥ ଇନ୍ସୁରାନ୍ସ ଡିଜିଟାଲ ଗୋଲ୍ଡ ଲେଖା ଆସୁଛୁ ଡିଜିଟାଲ ଗୋଲ୍ଡ ଆପଣ ଭଲକି ମନେ ରଖିଥିବେ ଆପଣଙ୍କର ହୁଏତ ପେଜ୍ର ଇଣ୍ଟରଫେସ୍ ଅଲଗା ପ୍ରକାର ଆସୁଥିବ କିନ୍ତୁ ଡିଜିଟାଲ ଗୋଲ୍ଡ ଖୋଜିକି ବାହାର କରିବେ ତ ଡିଜିଟାଲ ଗୋଲ୍ଡ ଯେଉଁ ଲେଖା ହେଇଛି ତା ଉପରେ କ୍ଲିକ୍ କରିବେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ ଆସିବ ଏଇଠି ଦେଖନ୍ତୁ ଲେଖା ହେଇଛି 10 ଏଇ ଜାଗାରେ ଶୂନଟା କାଟି ଦେଇକି ଏକ କରିଦେବେ ତାପରେ ଦେଖନ୍ତୁ ପ୍ରୋସେସ୍ ଟୁ ବାଏ ଲେଖା ହେଇଛି ଏହା ଉପରେ ଆପଣ କ୍ଲିକ୍ କରିବେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ ଆସିବ ଏଠି କମ୍ପ୍ଲିଟ୍ ନାଓ ଲେଖା ଆସୁଛୁ ସିଧା ଆପଣ କମ୍ପ୍ଲିଟ୍ ନାଓ ଯେଉଁ ଲେଖା ଆସୁଛି ତା ଉପରେ କ୍ଲିକ୍ କରିବେ କମ୍ପ୍ଲିଟ୍ ନାଓ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ ଆପଣଙ୍କର ଆସିଯିବ ଏଠି ଆପଣଙ୍କୁ ଆପଣଙ୍କ ପ୍ରୋଫାଇଲ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏଠି ସବୁ ପ୍ରଥମେ ଦେଖନ୍ତୁ ଲେଖା ହେଇଛି ଫୁଲ୍ ନେମ୍ ଯେଉଁଟାକି ଆପଣଙ୍କର ପ୍ୟାନ୍ କାର୍ଡ଼ର ଥିବ ଧ୍ୟାନ ରଖିବେ ଆପଣଙ୍କର ପ୍ୟାନ୍ କାର୍ଡ଼ର ଯେଉଁ ଆପଣଙ୍କର ଫୁଲ୍ ନାମ ଅଛି ସେଇ ନାଁଟା ସେଇ ଜାଗାରେ ଦେବେ ତାପରେ ପ୍ୟାନ୍ କାର୍ଡ଼ର ଯେଉଁ ଆପଣ ଡେଟ୍ ଅଫ୍ ବାର୍ଥ ଅଛି ସେ ଡେଟ୍ ଅଫ୍ ବାର୍ଥ ବି ସେଇ ଜାଗାରେ ଫିଲ୍ଅପ୍ କରିଦେବେ ନେକ୍ସଟ ପ୍ୟାନ୍ କାର୍ଡ଼ର ଯେଉଁ 10 ଡିଜିଟ୍ ନମ୍ବର ଅଛି ସେଇଟା ଏଇଠି ଦେଇଦେବେ ଦେଲା ପରେ ଏଠି ଭେରିଫାଇ ଲେଖା ଆସୁଛି ତାପରେ କ୍ଲିକ୍ କରିଦେବେ 2 ସେକେଣ୍ଡ ଭିତରେ ଆପଣଙ୍କର ଭେରିଫାଇ କମ୍ପ୍ଲିଟ୍ ହେଇଯିବ ତାପରେ ଆପଣଙ୍କୁ ଦେଖିବା ଏଠୁ ଟଙ୍କେ 30 ପଇସାର ପାଖାପାଖି ଆପଣ ଗୋଲ୍ଡ ପର୍ଚେସ୍ କରିବା ପାଇଁ ଆପଣ ସିଧା ସେଇଟା ଫୋନ୍ ପେ ୟା ଗୁଗୁଲ୍ ପେରୁ ଡାଇରେକ୍ଟ ଯାଇକି ସେଇଠୁ ପର୍ଚେସ୍ କରିଦେବେ ପର୍ଚେସ୍ କରିବା ମାତ୍ରେ ଇନ୍ଷ୍ଟାଣ୍ଟ ଅପ୍ ଟୁ 250 ଟଙ୍କାର କ୍ୟାସ୍ବ୍ୟାକ୍ ଆପଣଙ୍କୁ ମିଳିବ କ୍ୟାସ୍ବ୍ୟାକ୍ଟା ଆପଣ ଗୋଲ୍ଡ ଆକାରରେ ମିଳିବ ଆପଣ ସେଇଟାକୁ ସାଙ୍ଗେ ସାଙ୍ଗେ ସେଲ୍ କରିକି ଆପଣ ବ୍ୟାଙ୍କ ଆକାଉଣ୍ଟକୁ ସେ ପଇସା ନେଇନେବେ 2-3 ସେକେଣ୍ଡ ଭିତରେ ଆକାଉଣ୍ଟକୁ ଚାଲିଯିବ ନେକ୍ସଟ ଆପଣ ଏଇଠି ଆଗକୁ ଗୋଟେ କାମ କରିବେ ମାତ୍ର 2 ମିନିଟ୍ ଲେଖା କାମ କରିବେ 100 ଟଙ୍କା ଲେଖା ଫ୍ଲାଟ୍ ମିଳିବ ଯେଉଁଟାକି ପୂର୍ବରୁ ମୁଁ ଦେଖେଇଛି ଚାଲନ୍ତୁ ସେଇଟା କେମିତି କ'ଣ ହବ ସେଇଟା ଆଗକୁ ଦେଖୁଛି ଆପ୍ଲିକେସନ୍ ଫ୍ରଣ୍ଟ ପେଜ୍ଟା ଏଇଭଳିଆ ଥିଲା ଆପଣ ଦେଖିଥିଲେ ତ ଏଇଠି ତଳେ ଦେଖନ୍ତୁ ଲେଖା ହେଇଛି ସେୟାର ନାଭି ଆପ୍ ଆଣ୍ଡ ଆର୍ନ ୟାରି ଉପରେ ଆପଣ କ୍ଲିକ୍ କରିବେ କ୍ଲିକ୍ କଲି କ୍ଲିକ୍ କଲା ପରେ ଆପଣ ଏଇଭଳିଆ ପେଜ୍କୁ ଆସିବେ ଏଇଭଳିଆ ପେଜ୍କୁ ଆସିଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ସେୟାର ଭିଆ ହ୍ୱାଟ୍ସଅପ୍ ତ ଏହା ଉପରେ କ୍ଲିକ୍ କରିକି ଆପଣ ଏଇ ଆପ୍ର ଲିଙ୍କ୍ଟା ଆପଣଙ୍କର ଯେଉଁ ରେଫର୍ ଲିଙ୍କ୍ ଅଛି ସେଇଟା ଆପଣ ଫ୍ରେଣ୍ଡ ଫ୍ୟାମିଲି ଯାହାକୁ ସେୟାର କରିଦେବେ ତାଙ୍କୁ କହିବେ ତା ଉପରେ କ୍ଲିକ୍ କରିବ କ୍ଲିକ୍ କରିକି ଯେମିତି ପ୍ରୋସେସ୍ ଆପଣ ଫଲୋ କଲେ ସେମ୍ ପ୍ରୋସେସ୍ ତାକୁ ଫଲୋ କରିବା ପାଇଁ ସେମ୍ ପ୍ରୋସେସ୍ ଫଲୋ କରିବା ମାତ୍ରେ ଯାହାକୁ ଆପଣ ରେଫର୍ କରିଥିବେ ତାଙ୍କୁ ଅପ୍ ଟୁ 250 ଟଙ୍କା କ୍ୟାସ୍ ବି ମିଳିବ ଆପଣଙ୍କୁ ଫ୍ଲାଟ୍ 100 ଟଙ୍କା କ୍ୟାସ୍ ମିଳିବ ଯେଉଁଟା ଆପଣ ଇନ୍ଷ୍ଟାଣ୍ଟଲି ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ କରି ନେଇପାରିବେ କେମିତି କ'ଣ ନେବେ ସେଇଠି ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି ଯେତେବେଳେ ଆପଣ ଏଇସବୁ ପ୍ରୋସେସ୍କୁ କମ୍ପ୍ଲିଟ୍ କରିସାରିବେ ନା ସେତେବେଳେ ଏଇଭଳିଆ ପେଜ୍କୁ ଆସିଯିବେ ଏଇ ପେଜ୍ରେ ଆପଣ ଦେଖିବେ ଏଇଠି ଲେଖା ଆସିବ ଗୋଟେ ଏଡ୍ UPI ଆଇଡି ତ ମୋର ଯେହେତୁ ପୁରୁଣା ଆକାଉଣ୍ଟ ଅଛି ମୁଁ ଅଲରେଡି ମୋର UPI ଆଇଡି ସେ ଜାଗାରେ ଦେଇଦେଇ ସେଥିପାଇଁ ମୋର ଅପ୍ସନ୍ ସେଠି ଦେଖାଉନି ଆପଣ ନୂଆ ଆଇଡି ଥିବ ତ ଆପଣଙ୍କୁ ସେଇଠି ଦେଖିବ ଏଡ୍ UPI ଆଇଡି ଅପ୍ସନ୍ ତାପରେ କ୍ଲିକ୍ କରିବେ ଆପଣଙ୍କର ଯେଉଁ UPI ଆଇଡି ଅଛି ସେ ଜାଗାରେ ଦେଇକି ତାକୁ ଭେରିଫାଇ କରିନେବେ ଆପଣ କୌଣସି ସେଠି ୱିଡ୍ର କରିବାକୁ ପଡ଼ିବନି ଯେତେବେଳେ ବି ଆପଣ ରେଫର୍ କାହାକୁ କମ୍ପ୍ଲିଟ୍ କରିବେ ଅଟୋମେଟିକାଲି ସେ ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ ମାତ୍ର 2 ସେକେଣ୍ଡ ଭିତରେ ଭାଇ ବହୁତ ବଢ଼ିଆ ଅଫର୍ ଅଛି ଜେନୁଇନ୍ ଅଫର୍ ଅଛି ଅଲରେଡି ଏଥିରୁ ବହୁତ ଭଲ ଇନକମ୍ କରିଛି ମୁଁ ମୋ ସାଙ୍ଗସାଥି ମାନେ ଭଲ ଇନକମ୍ କରିଛନ୍ତି
पूर्वर भिडियो में कही अफर विषय में सेत बहुत जन बहुत भल इनकम करते बाकी एबी अफर जेहतु कंटिन्यू अच्छे तो आउ थे कहीदी जब आप इनकम करना अफर को एप्लाई करना जैक आराम से करेंगे करते इनकम कले निहां आगे कमेंट करके कहे ठीक अच्छे तो चलते फ्रेंड ए भिडियोटा लंबा करेंगे ये भिडियो को ये शेष करदे गेली बर्तन आसिक पहुंची गले आम आ गए नुआ भिडियो आज सुट हो मैंने स्टार्ट हो सारे अलरेडी से देखिए आगे कौन अच्छी काली की आसो सेटा तो ये भिडियोटा ये शेष करदे कौन हो सदा तो देखा आ गए नुआ भिडियो से गोटे विदाय दिंतु रोचु बाय आ भूत किसी सल्यूसन अच्छे जो कमेंट करें।